ପଛକୁ ଆସେ, ଆମେ ଆଗରେ ବସିବୁ। ଇଏ ଆମ ବୋଉ, ଆମେ ତା ପାଖେ ବସିବୁ। ନା, ମୁଁ ଆଗ ଆସିଛି, ମୁଁ ଆଗ ବସିବି। ପୁଚୁକା ପୁଚୁକି, ତମେ ପଛକୁ ଯାଅ। ଯିଏ ଆଗ ଆସିଛି ସିଏ ଆଗ ବସିବ। ତୁ ମୋ ବୋଉ ନା ତା ବୋଉ? ତୁ ଆମ ସାଙ୍ଗେ ଏମିତି କେମିତି କଲୁ? ମୁଁ ତୋ ସାଙ୍ଗେ କଥା ହେବିନି। ହଉ, ଆଗ ଗପଟା ଶୁଣିଦିଅ, ତାପରେ ଏ ବିଷୟରେ ବିଚାର କରିବା। ବାଦଶାହ ଆକବର ପିଲାବେଳେ ତାଙ୍କ ଧାଇ ମାଙ୍କ ପାଖରେ ପଢିଥିଲେ ଓ ତାଙ୍କଠାରୁ କ୍ଷୀର ମଧ୍ୟ ପିଇଥିଲେ। ତେଣୁ ଧାଇ ମାଙ୍କର ପୁଅକୁ ସେ ତାଙ୍କର ବଡ ଭାଇ ବୋଲି ମାନୁଥିଲେ। ତେଣୁ ବାଦଶାହ ଆକବର ତାଙ୍କ ବଡ ଭାଇଙ୍କୁ 5 ଖଣ୍ଡ ଗ୍ରାମ ଦେଲେ ଶାସନ କରିବାକୁ। ହେଲେ ତାଙ୍କ ଧରମ ଭାଇ ଏତେ ଭୋଗବିଳାସୀ ଓ ଅଳସୁଆ ଥିଲେ ଯେ ସେ ସବୁ ହରାଇ ବସିଲେ। ଯେତେବେଳେ ରାଜଦରବାରରେ ଏହି ବିଷୟରେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ତାଙ୍କ ପାଖରେ କୁଶଳୀ ରାଜଦରବାରୀ ନାହାନ୍ତି। ଆକବରଙ୍କ ପାଖରେ ବହୁତ କୁଶଳୀ ଓ ବୁଦ୍ଧିଆ ରାଜଦରବାରୀ ଅଛନ୍ତି। ତେଣୁ ସେ ଉତ୍ତମ ରୂପେ ଶାସନ କରିପାରୁଛନ୍ତି। ବାଦଶାହ ଆକବର ପଚାରିଲେ, ତେବେ କୁହ, ତୁମକୁ କ'ଣ ଦରକାର? ମୁଁ ତୁମକୁ ଦେବି। ଆକବରଙ୍କର ଧରମ ଭାଇ କହିଲେ, ମୁଁ ଯାହା ମାଗିବି ତୁମେ ମତେ ଦେବ ତ? ଆକବର ତାଙ୍କର ବଡ ଭାଇଙ୍କୁ କଥା ଦେଲେ, ସେ ଯାହା ମାଗିବେ ଆକବର ତାଙ୍କୁ ଦେବେ। ଆକବରଙ୍କର ଧରମ ଭାଇ କହିଲେ, ଠିକ୍ ଅଛି, ମତେ ବୀରବଲ ଦରକାର। ଆକବର ବୀରବଲଙ୍କୁ ନ ପଚାରି ବୀରବଲଙ୍କୁ ତାଙ୍କୁ ଦେବା ପାଇଁ କଥା ଦେଇଦେଲେ। କିନ୍ତୁ ବୀରବଲ ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ବାଦଶାହ ଆକବର କହିଲେ, ତୁମେ ମୋ ପାଖରେ କାମ କରୁଛ, ଏବେ ମୋ ବଡ ଭାଇଙ୍କ ପାଖରେ କାମ କରିବ। ଆମେ 2 ଜଣ ଗୋଟିଏ ମା ଠାରୁ କ୍ଷୀର ପିଇଛୁ। ଏକା କଥା। ମୋ ପାଖରେ କାମ କରିବା ଯାହା, ମୋ ବଡ ଭାଇଙ୍କ ପାଖରେ କାମ କରିବା ସେଇଆ। ବୀରବଲ ଆଉ ଆକବରଙ୍କ ସହିତ ଯୁକ୍ତି ନକରି ମନ ଦୁଃଖରେ କହିଲେ, ଠିକ୍ ଅଛି, କାଲିଠାରୁ କାମ ଆରମ୍ଭ କରିବି। ରାତି ପାହି ସକାଳ ହେଲା। ରାଜ ଦରବାରରେ ବୀରବଲଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାଦଶାହ ଆକବର ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହି ବଳଦ କ'ଣ ପାଇଁ ଦରବାର ଆସିଛି? ରାଜ ଦରବାରୀମାନେ ଭାବିଲେ ବୀରବଲ ବୋଧେ ପାଗଳ ହୋଇଯାଇଛନ୍ତି। ସମସ୍ତେ ତାଙ୍କ ଉପରେ ହସିଲେ। ବୀରବଲ ବାଦଶାହ ଆକବରଙ୍କୁ କହିଲେ, ଆପଣଙ୍କର ବଡ ଭାଇଙ୍କ ପାଖରେ ମୋ ବଦଳରେ ଏହି ବଳଦ କାମ କଲେ କେମିତି ହୁଅନ୍ତା? ବାଦଶାହ ଆକବର ଓ ତାଙ୍କର ବଡ ଭାଇ ବହୁତ ରାଗିଗଲେ। ଏପରି ପରିହାସ କରିଥିବାରୁ ଦଣ୍ଡ ମିଳିବ ବୋଲି କହିଲେ। ବୀରବଲ କହିଲେ, ମୁଁ ଏମିତି କ'ଣ ଭୁଲ କହିଲି? ଯେମିତି ଆପଣ 2 ଜଣ ଗୋଟିଏ ମା ଠାରୁ କ୍ଷୀର ପିଇଥିବାରୁ ଆପଣ 2 ଜଣ ଯାକ ସମାନ, ସେମିତି ଆମେ 2 ଜଣ ମଧ୍ୟ ଗୋଟିଏ ମା ଠାରୁ କ୍ଷୀର ପିଇଛୁ। ତେଣୁ ସେହି ହିସାବରେ ଏ ବଳଦ ମଧ୍ୟ ମୋର ବଡ ଭାଇ। ଆକବର ତାଙ୍କର ଭୁଲ ବୁଝିପାରିଲେ ଓ ତାଙ୍କ ବଡ ଭାଇଙ୍କ ମୁଣ୍ଡ ତଳକୁ ହୋଇଗଲା। ଏହି ଗପରୁ କ'ଣ ବୁଝିଲ? କାଲିଠୁ ମୁଁ ଆଗ ଆସିକି ତୋ ପାଖେ ବସିବି। ମୋ ପକ୍ଷପାତିତା ଜମାରୁ କରେ ନାହିଁ। ସମ୍ପର୍କ ପାଇଁ ବୁଦ୍ଧି ଓ ବିବେକ ହରାଇ ବଂଶବାଦ କରନ୍ତୁ ନାହିଁ। କ'ଣ ବୁଝିଲ? ଦେଖିବାକୁ ଭୁଲିବେନି। ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପିଢ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।